ବର୍ଷା ପାଗକୁ ଏହିଭଳି ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ଆଉ ଗରମ ଗରମ ତାଳ ପକୁଡ଼ିର ମଜା ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ବହୁତ ହି ସହଜ ଆଉ କମ୍ ସମୟରେ ତାଳ ପକୁଡ଼ି ବନେଇ ମଜା ନିଅନ୍ତୁ ଆଉ ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେବ। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମି ଭିଲେଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ମୋ ଠାରୁ ସାନ ଭାଇ ଓ ଭଉଣୀମାନଙ୍କୁ ମୋର ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ମୋ ଠାରୁ ବଡ଼ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଧାନ ରୁଆ ସମୟ ଆସିଲେ ତାଳ ପାଚିଥାଏ। ଆଉ ମୁଁ ଭାବୁଛି ପାଚିଲା ତାଳର ବାସ୍ନାଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋତେ ତ ବହୁତ ହି ଭଲ ଲାଗେ। ପଣସ ହେଉ କି ତାଳ, ଏସବୁ ଆମକୁ ବର୍ଷ ସାରା ମିଳେନି, ଋତୁ ଅନୁସାରେ ମିଳେ। ଭିଡ଼ିଓ ବନେଇବାରେ ଟିକେ ଡେରି ହେଇଯାଇଛି ସାଙ୍ଗମାନେ। ତାଳ ପ୍ରାୟ 10-15 ଦିନ ହେଲା ପାଚିଲାଣି ଆଉ ମୁଁ ତାଳରେ 3-4 ପ୍ରକାର ରେସିପି ବନେଇ ଖାଇସାରିଲିଣି। ଭାବିଲି ମୁଁ ଯାହା ବି ଆଗକୁ ବନେଇବି ଆପଣମାନଙ୍କ ସହିତ ତାକୁ ସେୟାର କରିଦେବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଯଦି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ବନେଇବି ବୋଲି ଭାବିଲା ବେଳକୁ ବର୍ଷା ପାଗ ହେଇଯାଇଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଥଣ୍ଡା ଥଣ୍ଡା ମେଘୁଆ ପାଗକୁ ତାଳ ପକୁଡ଼ି ବା ବରାର ମଜା ନେବା। ଆମ ଅଞ୍ଚଳର ଏହି ରେସିପିକୁ ତାଳ ପକୁଡ଼ି ବା ବରା କୁହାଯାଏ। ଆପଣଙ୍କ ଅଞ୍ଚଳରେ କ'ଣ କୁହାଯାଏ ଆପଣମାନେ କମେଣ୍ଟରେ ଲେଖିବେ। ତ ଆଜିର ରେସିପିର ମୁଖ୍ୟ ଜିନିଷ ଯେଉଁଟାକି ତାଳ ମୁଁ ଆଣିବାକୁ ଯାଇଥିଲି। ଆଉ ବହୁତ ଗୁଡ଼ିଏ ତାଳ ପଡ଼ିଥିଲା, ତା ଭିତରୁ ମୁଁ 4ଟା ଭଲ ଭଲ ତାଳ ଦେଖିକି ଆଣିଛି। ଆଉ ଆପଣମାନେ ଦେଖୁଥିବେ ବର୍ଷା ଦିନକୁ ହିଡ଼ରେ ପୁରା ଲମ୍ବା ଲମ୍ବା ଘାସ ଆଉ କେତେ କାଦୁଅ ହୋଇଛି। ଏପଟେ ତ ଆମର ସାଙ୍ଗମାନେ ଧାନ ରୁଆ ସରିଗଲାଣି ବର୍ତ୍ତମାନ। ଆଉ ଗୋଟେ କଥା ବି ଜାଣିପାରୁଥିବେ, ମୁଁ ଯୁଆଡ଼େ ବି ଯାଏ ପୁଅ ପଛରେ ପଛରେ ଯାଏ। ମୋତେ ଦେଖିକି ସିଏ ବି ବହୁତ ଜିନିଷ ଶିଖି ସାରିଲାଣି। ଆମେ ତାଳ ନେଇକି ଆସିଲା ବେଳକୁ କୁକୁରଟି ଆମ ପଛରେ ପଛରେ ଆସୁଥିଲା। ତ ପୁଅ କହିଲା ମୁଁ ତାକୁ ଟିକେ ବିସ୍କେଟ୍ ଦେଇ ଆସୁଛି। ତ ତାକୁ ବିସ୍କେଟ୍ ଟିକେ ଦେଇକି ସେ ପଳେଇ ଆସିଲା। ଆଉ ତାଳ ଗୁଡ଼ାକ ଯେହେତୁ କାଦୁଅ ଜମିରେ ପଡ଼ିଥିଲା, କାଦୁଅ ଲାଗିଥିଲା, ତ ତାକୁ ଭଲ ଭାବରେ ପାଣିରେ ଧୋଇଦେଲି। ଆଉ ତା ଉପରେ ଯେଉଁ ଟାଣ ଚୋପଡ଼ା ଥିଲା ତାକୁ ବାହାର କରିଦେଲି। ଆଉ ମୁଁ ଏପଟେ ଆଗରୁ ହିଁ କାଠ ଚୁଲି ଲଗାଇ ଦେଇକି ଯାଇଥିଲି ସାଙ୍ଗମାନେ, କାହିଁକିନା ବର୍ଷା ଦିନେ ଚୁଲି ଓଦା ହେଇକି ଥାଏ ତ ଶୀଘ୍ର ଜଳେନି। ସେଥିପାଇଁ ଆଗରୁ ହିଁ ଚୁଲିକୁ ଲଗାଇ ଦେଇଥିଲି। ଆଉ ଗୋଟେ ବଡ଼ କଡ଼େଇ ବସାଇ ଦେଇଥିଲି, କାହିଁକିନା ତାଳ ସିଝେଇବା ପାଇଁ ଗୋଟେ ବଡ଼ ପାତ୍ର ହିଁ ଦରକାର। ଛୋଟ ଜିନିଷରେ ହେବନି, କାହିଁକିନା ତାଳ ଗୁଡ଼ାକ ବଡ଼ ବଡ଼ ହେଇଥାଏ। ତ ବଡ଼ କଡ଼େଇ ବସାଇକି ସେଥିରେ 2 ଗ୍ଲାସ୍ ପାଣି ଦେଇଦେଲି। ତାପରେ ଏବେ ଆମେ କ'ଣ କରିବା ନା, ମୁଁ ଏଠି 2ଟା ତାଳ ନେଉଛି। 4ଟା ତାଳ ବହୁତ ବେଶୀ ହେଇଯିବ। 2ଟା ତାଳ ନେଇକି ତାକୁ କଡ଼େଇରେ ବସାଇକି ଆମେ ଘୋଡ଼ଣି ଦେଇକି ଗୋଟେ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ ତାଳ ଯଦି ଏମିତି ଫାଟି ଯାଇଥିବ, ତାପରେ ମୁଁ କ'ଣ କରିଥିଲି ନା ସାଙ୍ଗମାନେ, ତାଳକୁ ଲେଉଟିଏ ମଧ୍ୟ ଦେଇଥିଲି ମଝିରେ ଟିକେ ଖୋଲିକି। ତ ପଛପଟେ ଦେଖିପାରୁଥିବା ଆପଣମାନେ ଫାଟି ଯାଇଛି। ଫାଟିଗଲା ମାନେ ତାଳ ସିଝି ଯାଇଛି। ଆଉ ତାକୁ ଓହ୍ଲେଇ ଦେଇକି ଟିକେ 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଆଉ ଥଣ୍ଡା ହେଇସାରିଲା ପରେ ତା'ର ଉପର ଚୋପାଟାକୁ ମୁଁ ଏବେ ସଫା କରିଦେଉଛି ବା ବାହାର କରିଦେଉଛି।
ଏଠି ମୁଁ ଗୋଟେ ହିଁ ତାଳ ନେଉଛି, କାହିଁକିନା ଅଧିକ ତାଳ ନେଲେ ଦୁଇଟା ତାଳ ନେଲେ ଏଠି ମୁଁ ଯେଉଁ ତାଳ ନେଇଛି ତା'ର ରସ ଟିକେ ଅଧିକା, ତ ଦୁଇଟା ତାଳ ନେଲେ ଅଧିକା ହେଇଯିବ। ଆପଣ ଯଦି ଅଧିକ ବନେଇବାକୁ ଚାହୁଁଥିବେ ତାହେଲେ ଅଧିକା ବି ନେଇପାରିବେ। ତାପରେ ଏମିତି ଚୋପାକୁ ବାହାର କରିସାରିଲା ପରେ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ମୁଁ ନେଇଛି ଗୋଟେ କଂସାରେ। ସେଥିରେ ତାଳକୁ ବୁଡ଼େଇକି ତା'ର ରସ ଗୁଡ଼ାକ ଏମିତି ମୁଁ ଯେମିତି ବାହାର କରୁଛି ସେମିତି ମନ୍ଥିକି ଧୋଇକି ବାହାର କରିଦେବେ। କେତେ ତାଳ ଅଛି ଯେଉଁଥିରେ କି କମ୍ ରସ ଥାଏ ଆଉ ମିଠା ବି କମ୍ ଥାଏ, ତେଣୁ କମ୍ ରସ ଯଦି ଅଛି ତାହେଲେ ଅଧିକ ତାଳ ନେବେ ବା ଦୁଇଟା ତାଳ ନେଇପାରିବେ। ଯଦି ମିଠା କମ୍ ଥାଏ ତାହେଲେ ତାଳ ରସରେ ଅଳ୍ପ ଚିନି ମିଶାଇ ଦେବେ। ମୁଁ ଯେଉଁ ତାଳଟା ନେଇଛି ଏଇଟା ଭଲ ମିଠା ଅଛି, ତେଣୁ ଏଥିରେ ମୁଁ ଚିନି ଦେବିନି। ଏଠି ଦେଖନ୍ତୁ ମୁଁ ଗୋଟେ ତାଳକୁ ଭଲରେ ଧୋଇକି ତା'ର ରସ ବାହାର କରିନେଇଛି। ତାପରେ ତାଳ ରସରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକାଇ ମିଶାଇବା। ଏଠି ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବଦଳରେ ସୁଜି ବି ନେଇପାରିବେ। ପକୁଡ଼ି ଛାଣିବା ପରି ଟିକେ ମୋଟା କରି ମିଶାଇବା, ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇକି ତାକୁ ମିଶାଇବା। ତାପରେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଟିକେ ଦେଇଦେବା, ଆଉ ଭୃଷଙ୍ଗ ପତ୍ର ଅଳ୍ପ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ତାକୁ ପକାଇବା, ଆଉ ପିଆଜ କଟା ପକାଇବା। ତାପରେ ପାନ ମଧୁରୀ ବି ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ପକାଇ ମିଶାଇ ଦେବେ। ବହୁତ ହି ଭଲ ବାସ୍ନା ହେବ ଆଉ ଭଲ ବି ଲାଗିବ। ତାପରେ କ'ଣ କରିବା ନା ଆମେ ଖାଇବା ସୋଡ଼ା ଅଳ୍ପ ଦେବା, କିନ୍ତୁ ସେଇଟା ଆମେ ଛାଣିଲା ବେଳକୁ ହିଁ ଦେବା, ଶେଷରେ ହିଁ ଦେଇକି ମିଶାଇବା। ଦେଖନ୍ତୁ ମୁଁ ହାତରେ ଆପଣମାନଙ୍କୁ ଦେଖାଉଛି କେମିତି ମିଶ୍ରଣଟା ହେଇଛି। ଆଉ ତାପରେ ଏପଟେ ମୁଁ ଆଗରୁ ହିଁ କଡ଼େଇରେ ତେଲ ଅଳ୍ପ ବସେଇକି ଗରମ ହେବାକୁ ଛାଡ଼ି ଦେଇଛି। ଆଉ ତେଲ ବି ବର୍ତ୍ତମାନ ଆମର ଗରମ ହେଇଗଲାଣି। ଆମେ କ'ଣ କରିବା, ଏଇ ମିଶ୍ରଣକୁ ଛୋଟ ଛୋଟ ଆକାର କରିକି ପକୁଡ଼ି ଭଳିଆ କରିକି ତେଲରେ ପକାଇକି ଛାଣିବା। ଆଉ ଆପଣମାନେ ଚାହିଁଲେ ଏଇ ମିଶ୍ରଣକୁ 3-4 ଘଣ୍ଟା ଘୋଡ଼େଇ ରଖିଲେ ମଧ୍ୟ ଏହା ଫୁଲିବ ଆଉ ନରମ ହେବ। ଆଉ ଯଦି ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି ତାହେଲେ ଖାଇବା ସୋଡ଼ା ଦେଇଦେଲେ ବି ନରମ ହେଇଯିବ। ପକୁଡ଼ି ବା ବରା ଛାଣିଲା ଭଳି ତେଲରେ ଛୋଟ ଛୋଟ କରି ଛାଣିଦେବେ। ଦେଖିବେ ଛାଣିଲା ବେଳକୁ ତା'ର ବାସ୍ନାଟା କେତେ ସୁନ୍ଦର ଲାଗିବ। ସତ କହୁଛି ସାଙ୍ଗମାନେ, ପକୁଡ଼ି ବହୁତ ହି ନରମ ଆଉ ସ୍ୱାଦିଷ୍ଟ ବି ହେଇଥିଲା। ପାଚିଲା ତାଳରେ ଯାହା ବି କରନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ମୋ ସାଙ୍ଗ ତ କହୁଥିଲା ଏଇ ରେସିପିର ନାଁ ହେଉଛି ତାଳ ଠୋଲା। ମୁଁ କିନ୍ତୁ ବରା ବା ପକୁଡ଼ି ବୋଲି କୁହେ। ଆପଣଙ୍କ ଅଞ୍ଚଳରେ ଏ ରେସିପିକୁ କ'ଣ କୁହନ୍ତି କମେଣ୍ଟରେ ଲେଖାଇବେ। ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ତାଳ ବରା ହେଇଥିଲା। ମୁଁ ତ ଯାଉଛି ସାଙ୍ଗମାନେ, ବର୍ଷା ପାଗରେ ଗରମ ଗରମ ତାଳ ପକୁଡ଼ିରେ ମଜା ନେବି। ଆପଣମାନେ ବି ଥରେ ଏମିତି ବନେଇ ଖାଆନ୍ତୁ, ତାପରେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା।